आज महाभारत अंतिम पर्व कौरव शिविर में पराजय ग्लानी पांडव शिविर में विजय संशोधनी संपद टाइगर मातिछ माने तार मनीष रक्त दरकार प्राथमिक समाज बेईमान रक्त ताइला रक्त लांच हो लांच किंतु सिंगल होबे अरे मु से सिंगल छु हम जाते रे बढ़ते थे वो बड़ी केते केते टाइगर कुत्ता भागी जा अरे चल जाए डीसीपी आईपीएस राज अरे कने का धमक खातिर करे ना अबे बढ़ते बिंदुआ मु मो जीवन मोर पानी चढ़े पंचमा मरबा एक कर दे अरे बाबू भाई पुलिस मन को मुहरे सदा बड़े सही कोटिए भाषा तबे का कुछ नहीं ना मनीष की परी क्रिमिनल हुए से কথা তুমি বুঝিবা চেষ্টা করিছ कि मनीष क्रिमिनल हुए काहे के टाइगर हां टाइगर ए निरीह मनुष्य को ए समाज की बड़ी अपराध मोह लगाई दिया सरल मनरे कि बड़ी गरल धरिया आ एति भाई ताके तुम जानिछ एति भाई दाई होउची तुम आईन तुम कानून तुम अदालत अरे बंद कर टाइगर बंद कर हे टाइगर जदि सतरे तो कुक्रम पाई के दाई रही है तबे वर्तीर कसम कहानी के भी छाड़ी गोटा गोटा को कुकुर भली गुणी करे इसलिए ताले सुनो तो सभी न थाए पहली नजर
ଅଥଚ ଇନ୍ଦ୍ର ନାମି ଯାଇ ଚାଲିଯିବାର ମାନେ ସଙ୍ଗୀତର ମୂର୍ଚ୍ଛନା ବଂଶୀର ସ୍ୱର ଯେମିତି ମନରେ ଆନନ୍ଦ କରିଦିଏ ଠିକ ସେମିତି ବନ୍ଧର ମୋର ସୁମନ ସୃଷ୍ଟି କରିଦେଇଛି। ସରଧାପୁର ଯିବି। ମୁଁ ଡକ୍ଟର ମଲ୍ହାର ଏ ସରଦାପୁର ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
अरे जहाँ को विश्वास करी सारा जीवन बाट चली जाते
ସେ ତ ବିଶ୍ୱାସଘାତକ କଲା। ସେ ଆମକୁ ଠକି ଯାଇଛି ରେ ମା। ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ। ମିଛ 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 ହେଇଗଲା ମୋ ଝିଅର ବାହାଘର। କାହିଁକି ମଲା, କାହିଁକି ମୋ ଝିଅ ସହିତ ଖେଳ କରିଗଲା। ମୋ ଝିଅ ଟିକିଏ ସୁଖ ଦେଖିଲା ତାପରୁ ଆଶା ଚଳେଇଦେଲ କାହିଁକି? କୌରବ ମାନଙ୍କ ଚକ୍ରବ୍ୟୁହରେ ବନାମ ଗୋଟେ ଅସହାୟ ଅଭିମନ୍ୟୁ ପାଲଟି ଯାଇଛି। ତଥାପି ଆପଣ ଏ ବାହାଘର ଭାଙ୍ଗନ୍ତୁନି, ଅନୁମତି ଦିଅନ୍ତୁ ବାପା। ମୁଁ ଦାଦା ବିନା ବଞ୍ଚି ପାରିବିନି ବାପା, ମୁଁ ଦାଦା ବିନା ବଞ୍ଚି ପାରିବିନି।
ତାକୁ ଚିହ୍ନି ନେବେ ରାଙ୍ଗା ତେଲେଙ୍ଗା ଗୋଟେ କରଜିଲା ମେଘ ଆଉ ସେ ଯେତେବେଳେ ବରସେ ବୋଲେ ଧୂଳି ଧୁମାଳ କୁଆପଥର ଦେଇ ବରସେ ସାଧାରଣ ବର୍ଷା ନୁହେଁ ବନ୍ୟା ଆଉ ବାତ୍ୟା ସୃଷ୍ଟି କରେ ନାଇଁ ନାଇଁ ଆପଣମାନେ ଛାଡ଼ି ଦିଅନ୍ତୁ ଆପଣମାନେ ପ୍ଲିଜ୍ ଝାମେଲା ଝାମେଲା କଣ କହୁଥିଲୁ ମୋ ହାତରେ ହାତ ପଡିବ ମୋ ମେଡିସିନକୁ ଭେଜାଲ ମେଡିସିନ କରି ଅପମାନ କରିବୁ ଧରିବୁ ସାରା ଏଇଠି ଆଜ୍ଞା ୟାକୁ ଏମିତି ସେମିତି ମାରିଲେ ତା ଆତ୍ମା ଶାନ୍ତି ପାଇବ ନାହିଁ ପଦେ ଭାଗବତ ପଢିବା ତାପରେ ନିର୍ମାଲ୍ୟ ପାଣି ଦବ ନା ଆଉ ତାପରେ ଧଳା ଲୁଗା ଫୁଲ ମାଳ କେହି ଦରକାର ନାହିଁ ଆପଣମାନେ ଛାଡ଼ି ଦିଅନ୍ତୁ ଦୟାକରି ଆପଣମାନେ ନହେଲେ ରାଧାଟା ଅଭୁଗୁଣା ହେଇ ରହିଯିବ ଆଇଆଇଓ ଆମ୍ମା ଆରେ ଡକ୍ଟର ସେ ରାତାଟାକୁ କହିଲେ ମୁଁ ସମାନେ କା ବାରିରେ ହେଲେ ସେଦିନ ପହିଲି ରଜରେ ମୋ ଛାତିରେ ତା ନାଟା ନେକି ଯାଇଥିଲେ ଏ ଡକ୍ଟର ଆରେ ଜିଅନ୍ତା ମନୁଷ୍ୟକୁ କେବେ ପୋଷ୍ଟମର୍ଟମ କରିଛୁ ଆଜି ତୋର ଏଠି ସେମିତି ପୋଷ୍ଟମର୍ଟମ ହବ ମହାନ୍ତି ଟିକେ ଭାଗବତଟା ପଢ ଏ ବାପା ଭାଗବତ ପଦ ନ ପଢିଲେ ତୋ ଆତ୍ମା ଶାନ୍ତି ପାଇବନି ଏ ବାପା କହୁଛି ଏ ମୁଳୁ ମାରିଲେ ଜୀବ ସାରି ଦେବଙ୍କ ସଙ୍ଗେ ଏମିତି ମାରିଲେ ଶଳା ମରିଯିବ ବେ ଆମର ସବୁ କଥା ଶଳା ଅରୁଆ ହେଇଯିବ ହେଲେ ଏଇଟାକୁ ଶଳା ବିଷ ଇଞ୍ଜେକ୍ସନ ଦେଇ ସବୁଦିନ ପାଇଁ ପାଗଳ କରିଦବା ହେଲେ ବଞ୍ଚି ରହିବ ସତ କିନ୍ତୁ ଶଳା ପାଗଳ ହେଇ ବଞ୍ଚି ରହିବ ଆରେ ଯା ଆରେ ସେ ବିଷ ଇଞ୍ଜେକ୍ସନଟା ନେଇ ଆବେ କିଏ ତମମାନେ କିଏ ତମମାନେ ମନେ ରଖ ଆରେ ଭାଇ ତମମାନେ ମନେ ରଖ ଗଣିତରେ ଥରେ ହିସାବ ଭୁଲ ହେଇଗଲେ ତାର ହିସାବ ଠିକ କରି ହୁଏ ହେଲେ ମଣିଷର ହିସାବ ଥରେ ଭୁଲ ହେଇଗଲେ ତାକୁ ଜମା ଠିକ କରି ହୁଏ ନା ଏଠି ଆଉରଙ୍ଗଜେବ ରାଜା ହୁଏ ଆଉ ଶିଶୁଙ୍କୁ କୁଶବ ଧରାଯାଏ ବିଷ ପିଇ ମରିଯାଏ ହେଲେ এই দেখো ମୁଁ କିନ୍ତୁ ଚକ୍ରାନ୍ତର ବିଷ ପିଇ ବଞ୍ଚି ରହିଛି ଆଇଆଇଓ ଆମ୍ମା ଇନ୍ସପେକ୍ଟର ଏଟାକୁ ପାଗଳଖାନା ପଠେଇ ଦିଅ ହେଲେ ସେମାନେ ତା ପାଗଳ ସାରିଲା ପରେ ତାକୁ ମୋ ଡ୍ୟାନ୍କୁ ନେଇ ଆସିବେ ଆଇଆଇଓ ଆମ୍ମା
ଆଜି ସେ ସ୍ୱପ୍ନ ଆଖିର ପଲକରେ ଗୋଟେ ଅବାସ୍ତବ ପାଲଟି ଗଲା। ମରୁଭୂମିର ମରୀଚିକା ପାଲଟି ଗଲା। ଆଉ ରାତ୍ରରେ ଅନ୍ଧକାରରେ ଗୋଟେ ଉଭେଇ ଗଲା। ଦେଖ ଏଇ ଦୂର ଦିଗ୍ବଳୟ ଭିତରେ ଚାହିଁ ଦେଖ ଆକାଶ ଆଉ ପୃଥିବୀ ମିଶିଗଲା ପରି ଦେଖାଯାଉଛନ୍ତି। ତାଙ୍କ ଦୂରତା ଯୋଜନ ଯୋଜନ ଆଉ ମିଳନ ଅସମ୍ଭବ। ତମେ ଆସିଛ? ଆସିଛି କିଛି ଲୁହ କିଛି ଦୁଃଖ କିଛି ବେଦନା ଦବା ତମେ ଜାଣିଛ ମୋର ନା ଖାନା ସହିତ ବାହାଘର ସରିଯାଇଛି। ତମର ଏଇ ହାତରେ ମଲାର ତଣ୍ଟି ଚିପି ମାରିଦେଲ ନା। ଆରେ ତମର କଣ କିଛି ମନେ ପଡ଼ିଲାନି? ଆମ ବାହାଘର ଆମ ଭଲ ପାଇବା କଥା ସବୁ ମନେ ଅଛି ମୋର। ହେଲେ ଦୁନିଆ ଲୋକଙ୍କର ନିନ୍ଦା ଅପନିନ୍ଦା ଆଉ ମୋ ବାପାଙ୍କର ନିୟମ ଆଗରେ ହାରିଗଲି ବୋଲି ମୁଁ ଜମା ହାରିନି ନା ଭାଇ। କଥା ନେଇଛି ମାନେ କଥା ରଖିଲି। ଏଇ ଦେଖ କୁକୁଡ଼ା ତମ ହୃଦୟ ଚନ୍ଦନ ସବୁ ତଳ ଜାଗାରେ ଅଜାଡ଼ି ଦେଇଛି। ହେଲେ ମୁଁ ମଲା ମଣିଷଟିଏ। ତଥାପି ମୋ ଜୀବନ କରିବାକୁ ମୁଁ ଭୟ କରେନି। ଖାଲି ମୋ ଏତିକି ଭୟ ଏ ସମୟ ଏ ଦୁନିଆ ପରି ମୋ ପ୍ରେମିକାରୀ ମନୁ ଦୂରେଇ ଆରେ ନାରୀର ଦେହଟା କାanta ମନ ଠାରୁ ଅଲଗା। ଆଉ 12 ମାସି ଚଢ଼େଇ ପରି ରଙ୍ଗ ବଦଳେ ଆଉ ଦରକାର ନାହିଁ। ତଥାପି ଦେଇଥ ପରା 7 ଜନ୍ମ ମୋ ସାଥିରେ ରଖି ରହିବ ବୋଲି। ହେଲେ ଏତେ ଶୀଘ୍ର ପ୍ରେମର ଚାକୁଣ୍ଡା ତମେ ଭାଙ୍ଗିଦେଲ ନା। ତମ ଭଳି ଏମିତି ନୀତିବାଣୀ ଶୁଣୁଥିବା ନାରୀମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ନାରୀ ନୁହଁ ଜଣେ କୁହୁକିନି। ମାନେ ପୁରୁଷମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ଅଣନିଶ୍ୱାସ କରି ରକ୍ତ କରିଦିଅନ୍ତି। ରକ୍ତ ପିଇବା ପାଇଁ ତାକୁ ଝୁଳି ଝୁଳି ପିଇ ଯାଆନ୍ତି। ଚାଲିଯା ବସାରୁ। ତା ନହେଲେ ତମ ଆଖି ଜଳରେ ଜଳି ପଡ଼ି ପାଉଁଶ ହେଇଯିବି। ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ତମେ ନାରୀ ନୁହ, ତମେ ଜଣେ ନାଗୁଣୀ। ତମ ପରି ନାରୀ ପାଇଁ ରାମାୟଣ, ତମ ପରି ନାରୀ ପାଇଁ ମହାଭାରତ, ତମ ପରି ନାରୀ ପାଇଁ ଇତିହାସ, ଆଉ ତମ ପରି ନାରୀ ପାଇଁ ସର୍ବନାଶ। What?